एक्सक्यूज मी जहाँ कह सत कह तरंग अदालतर कार्यक्रम बर्तमान आरंभ करा जाउ। आतंकवादर विभत्स आउ कुत्सित चेहरा कलंकित करिछि आधुनिक भारतर इतिहास को। तेबे बड़ विडम्बनार कथा आम ओडिशा रे आपण आज जे कोनसी दिन खबर कागजर पृष्ठा उल्टांतु आपण कोठी ना कोठी गोटे खबर पाइबे बोमा माड़ होइछि। ब्रह्मगिरी हौ कि गंभारी हौ कि गंजामर कोनसी छोट गाँ हौ केतेबेले ज्वेलरी शॉप लुटिबा पई तो केतेबेले को मजिस्ट्रेट को धमकेबा पई केतेबेले गाँर जमी विवाद को नहीं तो केतेबेले राजनैतिक हिंसा को नहीं बोमा माड़ होउची। तबे एते बोमा सब आसुची कोठु बोमा तयारी होउची एठी आम ओडिशा रे आ गाँ गहली रे। बड़ दुखर कथा आम सामाजिक जीवन को सुंदर सरस करिबा पई आम बाहाघर व्रतघर टू आरंभ करी जानी जात पर्यंत बाण तयारी होउथिला शुभुथिला केवल बाणर शब्द आ आलोक किंतु आम बाण कारीगर माने आज जी टार बाण व्यवसाय करूना बोमा तैयारी करुवा कुत्सित मस्तिष्कर लोक मैंने अधिक रोजगार करोग आनेक जनता अभियोगपूर्ण आंगु उठी से आड़ को जो मैंने बोमा तैयारी करे अभोग आसी जितेबले आम बहु कष्ट सेमती जड़े बोमा कारीगर को बोमा तैयारी करुवा लोक तरंग अदालत को टाणी आनीचु। सी हेले रघुनाथ बेहरा ओरफ रघुआ पिता दीनबंधु बेहरा माणिकपुर आस्कार बासिंदा। मु रघुनाथ बेहरा को काठगड़ा उपस्थित करने अदालत अनुमति चाहूँ। श्री रघुनाथ बेहरा को तरंग अदालत हाजर करा जाओ। रघुनाथ बेहरा हाजिर हो, रघुनाथ बेहरा हाजिर हो, रघुनाथ बेहरा हाजिर हो। रघुनाथ बाबू मो कथा को ध्यान दियंतु आपण बोमा तयारी करचंती बोली आपण को भितर एमिती संदेह आसी जाय छी जे आपण प्रत्येक जागा को तन्न तन्न करी परीक्षा करचंती जे सेठी बोमा अछि कि नाही माने बोमा गोटे एमिती जिंस एते कदर्ज जिंस जे ताकू आपण तयारी करचंती किंतु आपणकर भय चारियाड को बांधिला बेले थोर बांधिला भूल हेला उड़ी गला मो मुह फाड़े आ तमे मते कहो मु जानि जे नै देखते खराब जिनसे कर सब जगह सन्देह हूँ शांति आसी चुपचाप बसी पार ना तेज यही गोटे कुसित बेपार को आप व्यवसाय रूपे कहीं गले मुझे मालिकर पा हाँ आमर बाण फाण तापा बाण झरावती बिजुवती कुंपी कौन सेटा मु जानिनि एग्जैक्ट नाटा कोन जानुन काल पर जाके ने पजा दे सेटा कचडा बोली कोन सुनु फुट आगंतु सेटा तयारी करथिले मु देखली मो बापो तयारी करजी का काम गुनो गोड़ तळु करियो मु करियोनि गोड़ तळु करियो अडर अडर गोड़ तळु के बसंतु गोड़ तळु के बसंतु फाइनल तो तळु गोड़ वलांतु तम जागा को आछी त दादा देखो जे नै दादा गिरि नै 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 सेटा देखो तम कोन इटे कोन काडले तो मुको तमे मो बाट आज टोटल मरिबो सब नै नै मु जिमिति बसि मो मन सुनंतु मो मन परे कहली सुनंतु गोटे मणिशंकर भलो पाई मंगल पाई हमर ये कार्यक्रम टी होची आपण एथिरे कोनस प्रकार विश्रुंखला आनतु ने गोड़ तळु करी बसंतु अभद्रामी लागुची एते लोक बसछन समस्त गोड़ तळु करी बसछन ते आपण एतिकरे टोटल उडे देबि जन जन नै चिप्स अछि के बारे कोनेरी गछु काट देबि टिके नियानो के दी अंगार टिके सिलिका ए बाली जों ए जो को बाली सीमेंट बाली गुलो से बाली टिके पकेटर बार दो टिके मिसे दे बांध देबी टोटल एमिति फिंजी भी टोटल उड़ी जीवै नै जमार रंगबाजी करी कथा त मसन नै आपण ठीन दंड पाइबे आपण ई सब तमे बंची थियो मते दंड दबो आपण एही उड़े देबे आ थिबो जे बाळ थिबो जे सुनु पापड़ी खाइबो तमे प्रभु बाबू आपण केबे भलो कथा कहि जान नांती फोपाड़ी देबी भांगी देबी उड़ेई देबी या छड़ा कि नमुनी गोड़ गोड़ तळ करी बसंतु कहू सुनु बाप जदा हमरो कोन करथले केलि बाप बाण तयारी करथले भलो कथा कुंपी बिजुवती सब करते मु देखी मो बापर अंटा एम बांकी जाता सब बड़े इमित बस कि बांधु थे करेंगे बर्ष लास्ट को पाई दी हजार सात शौ टा आठश टाँग मैं बर्ष जाक खटे से पैसा आम पर सर बोतामा दे दिंतु भारी
ଖରାପ ଲାଗୁଛି। ଟୋଟାଲ ସାର୍ଟ ମୁଁ ପିନ୍ଧି ନାହିଁ, ଆଜି ପିନ୍ଧିକି ଆସିଲେ। ତାପରେ ତିଆରି କରୁଥିଲେ, ପରିବାର 600 ଟଙ୍କା ଚଳୁଥିଲେ, 300 ଟଙ୍କା ଚଳୁଥିଲେ। ହଠାତ୍ ମୁଁ କ'ଣ କଲି ନା, ସେଇ ଯେଉଁ ସୁନ ଫୁଟୁକା ତିଆରି କରୁଥିଲି, ସୁନ ଫୁଟୁକା ବାରୁଦ ଟିକେ ଦେଇଦେଲେ, ଆମ ଗନ୍ଧକ ଟିକେ ପକେଇଦେଲେ, ଦୁଇଟା ପଥର ଦେଇକି ଏଡ଼ିକି ଟିକେ ବାନ୍ଧିଦେଲେ, ଟିକେ ମଇଦା ପାଣିରେ ଗୋଡ଼େ ଦେଇକି ଶୁଖାଇ ଦେବେ। ଶୁଖିଗଲା ପରେ ସୁନ ଫୁଟୁକା ଛୁଆଙ୍କର, ମୁଁ କହିଲି ଛୋଟଟେ ଛୋଟ ଜୋରୁ ଫାଟୁ, ଟିକେ ବଡ଼ଟେ କରିବା। ବଡ଼ଟେ କରିକି ଥରେ ମୁଁ ଏମିତି ଟ୍ରାଏଲ୍ ବେସିସ୍ରେ ବାନ୍ଧିକି ଗୋଟେ ପାଚେରୀକି ଫିଙ୍ଗିଦିନି, ଆପଣ ବିଶ୍ୱାସ କରିବେନି ସାର୍, ଟୋଟାଲି ପାଚେରୀଟା ଉଡ଼ିଗଲା। ମାନେ ଟିକେ ବଡ଼ ହେଇଗଲାଣି ପାଚେରୀ, ଏଇ ସାଇଜ୍ଟା ମାନେ କମଳା ସାଇଜ୍ରେ ଗୋଟେ କରିକି ଫିଙ୍ଗିଦେଲି, ଗୋଟେ ପାଚେରୀ ଟୋଟାଲି ଏଇ ସାଇଜ୍ରେ କଣା ହେଇକି ଯେ ପାଚେରୀ ଭୁଷୁଡ଼ି ଗଲା। ପୁରୁଣା ପାଚେରୀ ହେଇଥିବ ନା, ଆଉ ଶୁଦ୍ଧ ଆମ ଆର୍ଆଇ ଅଫିସ୍ ପାଚେରୀ। ମୁଁ କହିଲି ଯଦି ଗୋଟେ ଏଡ଼ିକି ଗୋଟେ ପାଚେରୀ ଭାଙ୍ଗି ପଡ଼ୁଛି, ଯଦି ମଣିଷକୁ ମାରିଥାନ୍ତି। ଏଇ କଥାଠୁ ସାଙ୍ଗ ପାଖରେ କହିଲି, ତାର ଜଣେ ବାବୁ ପଇସା ପତ୍ର ଆଣିବାର ଥିଲା, ସେ ସେଗୁଡ଼ା ଲୋକ ଦେଉନଥିଲା, ଗହଣା ଦୋକାନ କରିଛି। କହିଲା ମୁଁ ତାକୁ ମାଗିଲିଣି ପଇସା ଦେଉନାହିଁ, ମୁଁ କିନ୍ତୁ କରିଦେଉଛି ଆଉ ଟିକେ ବଡ଼ ସାଇଜ୍, ନେମ୍ବୁ ସାଇଜ୍ର ଫିଙ୍ଗିଥିନି, ପାଚେରୀ ଭାଙ୍ଗିଥିଲା, କମଳା ନେମ୍ବୁ ସାଇଜ୍ରେ କରିଥିନି, ତ ତୁ ଗୋଟେ ଆମ୍ବ ସାଇଜ୍ରେ କରିଦେଉଛି, ବମ୍ବେ ଆମ୍ବ ସାଇଜ୍ର ନେଇଯା। କହିଲା କ'ଣ, ମୁଁ ନେଇକି ଫିଙ୍ଗିଦେ। ଗଲା ପଇସା ଲକ୍ଷେ ଟଙ୍କା ମାଗିଲା, ଦେଲା ନେଇ ଫିଙ୍ଗିଦେଲା। ଟୋଟାଲି ସେ ଯେଉଁ ଗହଣା ଦୋକାନର ମାଲିକ, ତାର 6 ଷ୍ଟାଫ୍, ତାର ଯେଉଁ କାରିଗର, ଯେଉଁ ମିସ୍ତ୍ରୀ ସବୁ କାମ କରୁଥିଲେ, ଟୋଟାଲ 13 ଜଣ ମରିଗଲେ। ମାନେ ଆପଣଙ୍କ ପଇସାଟା କେମିତି ପାଇଲା? ପଇସା ପାଇଲା ଗହଣା ଗୁଡ଼ା ଧରିକି ପଳେଇଲା। 60,000 ଟଙ୍କା ଦେବା କଥା ଦେଉନଥିଲା, ଇଏ କ'ଣ କଲା ନା, ଏଇ ଯେଉଁ ଫିଙ୍ଗିଦେଲା, ଟୋଟାଲି 7 ଲକ୍ଷ ଟଙ୍କାରେ ଗହଣା ନେଇକି ପଳେଇଲା, ରୂପା ସୁନା ମିଶିକି ନେଇକି ପଳେଇ ଆସିକି ମୋତେ କହିଲା, ତୋ ପାଇଁ ମୋର ପଇସା ରିଟର୍ଣ୍ଣ ପାଇଲେ 36, 18, 6, 24, 56, 4, 30, ମୋର 5 × 3 ଲକ୍ଷ ଟଙ୍କା ଲଗୁଛି, 4 ଲକ୍ଷ ଟଙ୍କା ଦେଇଦେଲି। କେତେ କେତେ କାମ କରିକି ମୁଁ 4 ଲକ୍ଷ ଟଙ୍କା ପାଇଲି ସାର୍? ଗୋଟେ ବମ୍ବେ ଆମ୍ବ ସାଇଜ୍ର ବାନ୍ଧିଦେଲି, ଫିଙ୍ଗିଦେଲା 4 ଲକ୍ଷ। ମୁଁ କହିଲି ମୋ ବାପ ଯେଉଁ 15 ବର୍ଷ ହେଲାଣି, ରଘୁଆ ବାବୁ, ଆପଣଙ୍କ ପାଖରେ କୌଣସି ବିଧିବଦ୍ଧ ଲାଇସେନ୍ସ ନାହିଁ? ଯେଉଁମାନେ ବାଣ ତିଆରି କରୁଛନ୍ତି, ଏକ୍ସପ୍ଲୋସିଭ ମେଟେରିଆଲ ବ୍ୟବହାର କରୁଛନ୍ତି, ସେମାନେ ଲାଇସେନ୍ସ ନେଉଛନ୍ତି ସରକାରଙ୍କ ଠୁ? ଏମିତିକି ଯେଉଁମାନେ ପାହାଡ଼ ପର୍ବତ ଫଟେଇବା ପାଇଁ ଯେଉଁ ବାରୁଦ ନେଉଛନ୍ତି, ସେମାନଙ୍କ ପାଖରେ ବି ଲାଇସେନ୍ସ ଅଛି? କିନ୍ତୁ ଆପଣଙ୍କ ପାଖରେ କୌଣସି ଲାଇସେନ୍ସ ନାହିଁ, କିନ୍ତୁ ଆପଣ ମଣିଷ ମାରିବାର କୁତ୍ସିତ ବ୍ୟବସାୟ କରୁଛନ୍ତି, ବାରୁଦ ବୋମା ଭିଡ଼ି ଲୋକମାନଙ୍କୁ ମାରୁଛନ୍ତି। ଏଇଠି ଆପଣ କେଉଁ କେଉଁ ଦୁଇଟା କଥା କହିଲେ, ଲାଇସେନ୍ସ କ'ଣ କରିବା ପାଇଁ, ବାଣ ତିଆରି କରିବାନି? ମୁଁ ତ ବାଣ ତିଆରି କରୁନି, ବାପା ତିଆରି କରୁଥିଲେ, ଲାଇସେନ୍ସ ଅଛି। ନାଇଁ ନାଇଁ, କୌଣସି ପ୍ରକାର ବାରୁଦ ଜିନିଷ ଯଦି ଆପଣ ବ୍ୟବହାର କରିବେ, ତାହେଲେ ସେଥିପାଇଁ ଗୋଟେ ଲାଇସେନ୍ସ ଦରକାର ନା? ଏଇଠି ସେକେଣ୍ଡ କଥାଟା କହିଦେଲେ, ମଣିଷ ମରା ଜିନିଷ, ତାମାନେ ମୁଁ ଯୋଉଟା କରୁଛି କ'ଣ ବାଣ? ନାଇଁ, ଆପଣ ବାଣ କରୁନାହାନ୍ତି, କୁମ୍ପି ତିଆରି କରୁଛି। ଆପଣ ପାହାଡ଼ ଫଟେଇବା ପାଇଁ ବି କରୁନାହାନ୍ତି? ପାହାଡ଼ ଫଟେଇବା ନେଇ କରୁନି, ଲାଇସେନ୍ସ ଦରକାର ନାହିଁ। ମୁଁ ବର୍ତ୍ତମାନ କୁମ୍ପି ଝରାବତୀ ବିଜୁବତୀ ତିଆରି କରୁନି, ତେଣୁ ଲାଇସେନ୍ସ ଦରକାର ନାହିଁ, ମୋ ଲାଇସେନ୍ସ ଦରକାର ନାହିଁ। କିନ୍ତୁ ଆପଣ ବାରୁଦ ସାଙ୍ଗରେ ଅଛନ୍ତି, କ'ଣ କରୁଛି? ବାରୁଦରେ ବୋମା ତିଆରି କରୁଛନ୍ତି, ସେ ବୋମା କ'ଣ ହେଉଛି? ନାଇଁ, ଆଜି ଯଦି ବନ୍ଧୁକ ପାଇଁ ଗୋଟେ ଲାଇସେନ୍ସ ନା, ମୁଁ ସେଇ କଥାଟାକୁ ମୁଁ ଆସିଥିଲି, ତମେ ଆଗତୁରା କହିଦେଲ ଯେ ବନ୍ଧୁକଟା ଯେଉଁ ଲୋକ ରଖୁଛନ୍ତି, ଲାଇସେନ୍ସ ସରକାର ଦେଉଛି, କ'ଣ ପାଇଁ ସେଇଟା ରଖୁଛନ୍ତି? ଆତ୍ମରକ୍ଷା ପାଇଁ ନା, ମୋ ମାରିବା ଲାଗି। ବନ୍ଧୁକଟା ଆତ୍ମରକ୍ଷା କ'ଣ, ନିଜକୁ ରକ୍ଷା କରିବେ ନା କ'ଣ? ବନ୍ଧୁକ ଏମିତି ଧରିକି ଯାଉଥିବ ନା କ'ଣ? ନା, ତାମାନେ ପଦା ଲୋକଙ୍କୁ ଦେଖେଇଲେ ତମେ ଆତ୍ମରକ୍ଷା ରକ୍ଷାଟା କେମିତି ହବ? ତମେ ପଦା ଲୋକଙ୍କୁ ଦେଖେଇଲେ ତମର ରକ୍ଷା ହବ? ଏ ଯେଉଁ କ'ଣ ସେଇଟା ଗ୍ରେନେଡ୍, କ'ଣ ସେଇଟା ଗ୍ରେନେଡ୍ ଲାଇସେନ୍ସ ସରକାର ଦେଉଛନ୍ତି, କ'ଣ ପାଇଁ? ଶତ୍ରୁମାନଙ୍କୁ ମାରିବାନି। କାରଗିଲ ସେକ୍ଟରରେ ଯୁଦ୍ଧ ହେଲା, ସୈନ୍ୟମାନେ ମାରିଲେ, ମାରି କାହାକୁ ମାରିଲେ? ସିଏ ଶତ୍ରୁମାନଙ୍କୁ ମାରିଲେ। ମୁଁ ଯେଉଁ ତିଆରି କରୁଛି, ଶତ୍ରୁମାନଙ୍କୁ ମାରିବାନି। ତମର ବର୍ତ୍ତମାନ ତାଙ୍କ ଘର ସାଙ୍ଗେ ଝାମେଲା ଲାଗିଛି, ତମର ଯେଉଁ କ୍ୟାଣ୍ଡିଡେଟ୍ ଯିଏ ଥିଲା ତାକୁ ଭୋଟ ସେମାନେ ଦେଇନାହାନ୍ତି, ତମେ ମାରିବ ତମ ଶତ୍ରୁ ସିଏ ବୁମା, ତୁମକୁ ଲାଇସେନ୍ସ ଦେବେନି, ମୋ ପାଖକୁ ନେଇଯିବ। ନାଇଁ, ଲାଇସେନ୍ସ ଭିତରେ ବହୁତ କଥା ଅଛି, ଲାଇସେନ୍ସ ଭିତରେ କିଛି ରୀତିନୀତି ଅଛି। ଇଲେକ୍ସନ ସମୟରେ ଯେଉଁମାନଙ୍କ ପାଖରେ ବନ୍ଧୁକ ଥାଏ, ତାଙ୍କୁ କୁହାଯାଏ ଯେ ତମେ ବନ୍ଧୁକ ଡିପୋଜିଟ୍ କରିବ। ସେଇ ନେଇ ତ ଲାଇସେନ୍ସ କରିନି, ମୋର ଇଲେକ୍ସନ ବେଳେ ବେଶୀ ଦରକାର, ଇଲେକ୍ସନ ଟାଇମ୍ରେ ମୋର ବେଶୀ ଦରକାର। ଇଲେକ୍ସନକୁ ନିର୍ବାଚନକୁ ଶୃଙ୍ଖଳିତ କରିବା ପାଇଁ ବୁମା ଦରକାର। ନିର୍ବାଚନକୁ ଶୃଙ୍ଖଳିତ କରିବା ପାଇଁ ନା ବିଶୃଙ୍ଖଳିତ କରିବା ପାଇଁ? ଶୃଙ୍ଖଳିତ କରିବା ନାହିଁ ନା, କେମିତି? ଯେଉଁ ଶତ୍ରୁପକ୍ଷ ଭୋଟ ଦେଉନଥିବ ତାଙ୍କ ଆଗରେ ଖାଲି ଗୋଟେ ସୂତ୍ର ଏମିତି ଖାଲି କରିବ, ସେ ଜାଣିଛନ୍ତି ଏଇଟା ବୁମା ବାନ୍ଧିବେ, ଧୀରେ ଯିବେ ଭୋଟ ଦେଇକି ପଳେଇ ଆସିବେ, ଝାମେଲା ଯାଇଟି ନାହିଁ। ସିଏ ଦେଖୁଛନ୍ତି ଏଠି ବୋମା ନାହିଁ, ବନ୍ଧୁକ ନାହିଁ, ରଙ୍ଗ ଦେଖାଇବେ, 5 ଟଙ୍କା ଦିଅ ନହେଲେ ଭୋଟ ଦେବୁ ନାହିଁ, ଆମେ ଗେଣ୍ଡାର ପାର୍ଟି, ଆମେ ପାଦରେ ପିଡ଼ି ଦେବୁ,
ଆମେ ପାଦ ପଟି ଆମେ ଗେଣ୍ଡୁ ଫୁଲରେ ପଡ଼ିଦେବୁ, କିଛି ନାହିଁ, ବୁମାଟେ ଦେଖେଇଦେବୁ ଖାଲି। ମାନେ ବିଦ୍ୟାରାୟଣ ମୋ ପାଖରୁ ଗୋଟେ ଲୋକ ଅଛି ନକୁଳିତା ନା, ବୁଥ ଆଗରେ ଠିଆ ହେଲା, ଶୁଦ୍ଧ ସୁତୁଲିଟା, ସୁତୁଲି ବଣ୍ଡୁଲିଟା, ଏଇଟା ଯେଉଁଟା ପୂଜା ସାମଗ୍ରୀ ଦୋକାନରେ ମିଳୁଛି, ସେଇଟା ଖାଲି ହାତରେ ସିଏ ଏମିତି କଲା, କାହାକୁ କିଛି କହିନାହିଁ। କ'ଣ ଭାବିଲେ ସିଏ ନକୁଳିଟା ତିନିଟା ଖଣ୍ଡେ ଆଗରୁ ନେଇଯାଇଛି, ମାନେ ଖେଳ କରିଦେଇଛି ଆଗରୁ। ସେ ଖାଲି ଏମିତି ଏମିତି କଲା, ସବୁ ଗଲେ ତା ଦଳରେ ପିଟି ଦେଇକି ପଳେଇଲେ, ଶୃଙ୍ଖଳିତ କଲା ନା ନାହିଁ। ମୋ ବୋମା ନିର୍ବାଚନକୁ ଶୃଙ୍ଖଳିତ କରୁଛି। ଆପଣ ଅବାଧରେ ବୋମା ବିକ୍ରି କରୁଛନ୍ତି ବୋଲି କାହାର କାହା ଉପରେ ଯଦି ଛୋଟ ମୋଟ ରାଗ ଅଛି, ସେ ବୋମା ହାତରେ ପଡ଼ିଯିବାରୁ ତା ଉପରେ ପକେଇ ଦଉଛି, ଶତ୍ରୁତା ବଢୁଛି, ଏପଟ ବୋମା ପକଉଛନ୍ତି, ସେପଟ ବୋମା ପକଉଛନ୍ତି, ଜୀବନ ହାନି ହଉଛି। ମୋ ଏରିଆଟା ନାଁ କ'ଣ କହିଲେ? ମୋ ଗାଁ ନାଁ କ'ଣ? ଆପଣଙ୍କର ଆସ୍କା ମାଣିକପୁର। ଆସ୍କା ସେ ଏରିଆରେ ଆପଣ ଯଦି କେଉଁଠି ମୂର୍ତ୍ତି ବନେଇକି ଯିବେ, ତାହେଲେ ଇଏ ଆପଣଙ୍କ ଫାୟାର ବ୍ରିଗେଡ୍ ଅନ୍ କରିବା ଆଗରୁ ଆଗେ ଗଛ ମୂଳ ଦେଖିବେ, କେଉଁଠି ଥିବ, ଫାଟିଯିବ, ଠିକଣା ନାହିଁ, ମାନେ ଇନ୍ଷ୍ଟ୍ରୁମେଣ୍ଟ ସହ ଉଡ଼ିଯିବେ ଟୋଟାଲ, ମାନେ ଟୋଟାଲ କି ସତାପତା ରହିବନି ଆପଣଙ୍କର। କାହିଁକି? ସେଇଥିପାଇଁ ଲୋକ ଆସ୍କାକୁ ଡରନ୍ତି। ଯେଉଁ ଯେଉଁ ଏରିଆରେ ଓଡ଼ିଶାରେ ଯେଉଁ ଯେଉଁ ଏରିଆରେ ବୋମାର ବ୍ୟାପକତା ଅଛି, ସେ ଏରିଆକୁ ଲୋକ ଡରୁଛନ୍ତି। ସିରିୟସ୍, ମୁତିବେନି ସେଇଠି, ଇଆଡ଼େ ସିଆଡ଼େ ମୁତି ପାରିବନି, ଇଆଡ଼େ ସିଆଡ଼େ ଦୁଇ କରିପାରିବ ନାହିଁ। ତେଣୁ ବୋମା ବହୁତ ଦରକାର, ଆଉ ସେଇଟା ମୁଁ ତିଆରି କରୁଛି। ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି ଯେ ମୁଁ ଏଡ଼େ ସୁନ୍ଦର କାମଟେ କରୁଛି। ତା ଭିତରର କଥା ହେଲା ଯେ ଆପଣ ବହୁତ ପଇସା ପାଇଲେ, ଆପଣଙ୍କର ଲୋଭ ବଢ଼ିଗଲା, ବାପାଙ୍କର ଅଣ୍ଟା ବାଙ୍କି ଯାଇଥିଲା, କିନ୍ତୁ ଗୋଟାଏ ମାଡ଼ରେ ଲକ୍ଷ ଲକ୍ଷ ଟଙ୍କା ପାଇଲେ, ସେତେବେଳେ ଆପଣଙ୍କର ମୁହଁ ବଢ଼ିଗଲା, ଆପଣ ବନେଇ ଚାଲିଲେ। ଆଚ୍ଛା, ଆପଣଙ୍କ ଘରେ ଏଇ ଯୋଉ ଆପଣ ବେକାରିଆ କଥା ମୁଁ ଯାହା କହୁଛି, ଆପଣଙ୍କ ଘରେ ଯଦି ବଣି ତିନିଟା ରଖିଛନ୍ତି, ତାକୁ କ'ଣ ଦେଉଛନ୍ତି ଖାଇବା ଲାଗି? ଝିଣ୍ଟିକା ମାରୁଛନ୍ତି। ଝିଣ୍ଟିକା ମାରିଲେ ବଣି ବଞ୍ଚିବ, ବଣିକି ମାରିଲେ ସାପ ବଞ୍ଚିବ। ତେଣୁ ପେଟ ପାଇଁ ଯିଏ ଯେକୌଣସି ନାଟକ କରିପାରିଲା, ମଣିଷ ମାରିକି ମୁଁ ବଞ୍ଚୁଛି, କିଛି ଆପତ୍ତି ନାହିଁ। ଯିଏ ଖାସି ମାଂସ ଆପଣ ଖାଉଛନ୍ତି, ଖାସିକି ମାରିକି ଜଣେ ଆପଣ ଦେଲାରୁ ଆପଣ ଖାଉଛନ୍ତି, ଏତେ କଥା ଛାଡ଼ିଛନ୍ତି। ମୁଁ ତ ମେନ୍ କଥା କହୁଛି, ମୁଁ ମାରୁନାହିଁ, ମୁଁ ମାରୁଛି। ନାଇଁ ନାଇଁ, ଆପଣ ଯୋଗୁଁ ନା ମୁଁ ମାରୁଛି ମିଳୁଛି ବୋଲି ସେମାନେ ମାରୁଛନ୍ତି ନା? ମୁଁ ମୋର ଖାସି କାଟିବା ଲୋକ, ତମେ କାହିଁ ଖାଉଛ? ତମେ ନେଉଛ ବୋଲି ମୁଁ ଦେଉଛି। ତେଣୁ ମୁଁ ମୋର କାମଟା, ମୋ ଘର ଭିତରେ ମୁଁ ମୋର ବାଣ ତିଆରି କରିବା ଲୋକ, ମୁଁ ଛୋଟ ସାଇଜ୍ର ମୋ ବାପା କହୁଥିଲା, ମୁଁ ଟିକେ ବଢ଼େଇ ଦେଇଛି, ତମେ କାହିଁ କିଣୁଛ? ଏବଂ ସେଇଟା 4 ଲକ୍ଷ 3 ଲକ୍ଷ ଦିଲ ଏ ମୁଁ ମାନ୍ୟବର ବିଚାରପତିଙ୍କୁ କହିବି, ଏ ଯୁକ୍ତିର କିଛି ମାନେ ନାହିଁ। କୁକୁଡ଼ା ଆଗ କି ଅଣ୍ଡା ଆଗ, ଏ କଥାର ଶେଷ ନାହିଁ। ଆପଣ ଦଉଛନ୍ତି ବୋଲି ସେମାନେ ଫୁଟଉଛନ୍ତି, କି ସେମାନେ ଫୁଟଉଛନ୍ତି ବୋଲି ଆପଣ ଦଉଛନ୍ତି, ଏ କଥାରେ ଯୁକ୍ତି ନାହିଁ। ଆପଣ ଯଦି ଅବାଧରେ ବୋମା ଯୋଗାଣ ନ କରନ୍ତେ, ବୋମା ନ ଭିଡ଼ନ୍ତେ, ତାହେଲେ ହୁଏତ ବହୁତ ଲୋକ ଜୀବନ ବଞ୍ଚିଯାଆନ୍ତା। ଆପଣ ଯେଉଁ ବୋମା ତିଆରି କରୁଛନ୍ତି, ଏଗୁଡ଼ା କେଉଁଠୁ କାହାଠୁ ଶିଖିଛନ୍ତି ନା କ'ଣ? ଆପଣ 10 ପ୍ରକାର ମାଛକୁ କ'ଣ ତମେ ପହଁରା ଶିଖିବ? 5-7 ପ୍ରକାର ବୋମା ଆପଣ କରୁଛନ୍ତି? ପେଟ୍ରୋଲ ବୋମା ଗୋଟେ ଅଛି, ପେଟ୍ରୋଲ ବୋମା ଗୋଟେ ଅଛି, ମୋବାଇଲ ବୋମା, ଏବେ ଗୋଟେ ମୁଁ ନୂଆ ଉଦ୍ଭାବନ କରୁଛି, ପେନ୍ ବୋମା। ପେନ୍? ହଁ, ଆପଣଙ୍କର ମେନ୍ ଆପଣଙ୍କ ଯୋଉ ପେନ୍ଟା ନାହିଁ କି, ସେଇଟା 13 ଜଣ ଖଣ୍ଡେ ମରିଯିବେ ଏଇ କଲମରେ, ସାଙ୍ଗେ ସାଙ୍ଗେ ଦୁଇ ଲାଇନ୍ କରିଦେଉଛି, ମରିବେ ବର୍ତ୍ତମାନ, ଦବାର ଚାନ୍ସ ନାହିଁ। ମାନେ ଆପଣ ଚିପିବେ, ଫାଟିବ। ମୋବାଇଲ ଆପଣଙ୍କ ପକେଟ୍ରେ ଅଛି, ସେଇ ମୋବାଇଲଟା ମୁଁ ଟିକେ 2 ମିନିଟ୍ ଧରି ଖେଳଟି କରିଦେବି। ଏଗୁଡ଼ା ଆପଣ କଲ୍ ଆସିବ, ଚିପି ଦେବେ, କଲ୍ ଉଠେଇବ ନା କି, ହେଲୋ କାନ ପାଖକୁ ନେବେ, ହେଲୋ ନାହିଁ, ଆଉ ବେଲ ଉଡ଼ିଲ, ଟୋଟାଲ ଘଟଣା ନାହିଁ। ପେଟ୍ରୋଲ ବୋମା, ମୋବାଇଲ ବୋମା, ଆପଣ ବଡ଼ ସାଇଣ୍ଟିଷ୍ଟ ଭଳିଆ କଥା କହୁଛନ୍ତି। ପାର୍ସଲ ବୋମା ଶୁଣିଛି, ପାର୍ସଲ ବୋମା, ତମ ଘର ଦୁଆର ମୁଁ ସକାଳୁ ଗ୍ରିଲ୍ଟା ଖୋଲିଦେଲ, ଗୋଟେ ପ୍ୟାକେଟ୍ ପଡ଼ିଛି, ଲେଖା ହେଇଥିବ ଆପଣଙ୍କ ନାଁ କ'ଣ? ଶକ୍ତି ବରାଳ। ଲେଖା ହେଇଥିବ ଶ୍ରୀ ଶକ୍ତି ବରାଳଙ୍କୁ ଶ୍ରଦ୍ଧାର ସହ। ତମେ ଭାବ ବହୁତ ଶ୍ରଦ୍ଧାରେ କିଏ ପଠେଇଛି, ଖୋଲିଦ ତ ଆଉ। ଆଙ୍ଗୁଳି କାନ୍ଥ ସନ୍ଧିରେ ମୁଣ୍ଡ ରାସ୍ତା ଉପରେ ନୁଙ୍ଗି, ଏଗୁଡ଼ା ଖୋଜିଲେ ମିଳିବ ଟୋଟାଲ। ତେବେ ଏଗୁଡ଼ା ଶିଖିଲେ କେଉଁଠୁ ଆପଣ? ମାନେ ବାପ ବାଣ ତିଆରି କରୁଥିଲା, ହଠାତ୍ ମୁଁ ଦେଖିଲି ଯେ ଗନ୍ଧକ ସହିତ ବାଲି ମିଶେଇବା ଦ୍ୱାରା ଫାଟୁଛି। ଆଚ୍ଛା, ଖାଲି ଫାଟୁନି, ତା ସହିତ ନିଆଁ ଲଗେଇବାକୁ ପଡ଼ିଛି। କନିଅରୀ ଗଛ ପାଉଡରଟା, ମାନେ କନିଅରୀ ଗଛଟାକୁ, ସାର୍ କନିଅରୀ ଗଛ ଯେଉଁ ଗଣ୍ଡି, ତାକୁ ପୋଡ଼ିଦେବେ, ତା ଅଙ୍ଗାରଟାକୁ ବାଟିବାକୁ ପଡ଼ିବ, ହେମଦସ୍ତାରେ କୁଟିବାକୁ ପଡ଼ିବ, କୁଟିକି ତା ସାଙ୍ଗରେ ଆପଣ ଟିକେ ବାଲିଟିଏ ମିଶେଇଦେବେ, କ'ଣ ବାର୍ଦ ଟିକେ ମିଶେଇ ଦେଇକି ବାନ୍ଧିଦେବେ, ଫିଙ୍ଗିଦେବେ, ଉଡ଼ିଗଲା। ମୁଁ କହିଲି ଯେ ଖାଲି ଉଡ଼ୁଛି ନା, ଇଏ ଉଡ଼ା ନୁହେଁ, ତା ସାଙ୍ଗରେ ପୁଣି କ'ଣ ଆରଟା ଯେଉଁ ଏଇଟାରେ ଛିଡ଼ିବ, ସେ କ'ଣ ସେ ମୁଡ଼ା ଦରକାର। ଇଏ ଘଟଣାରୁ ଲକ୍ଷ୍ୟ କରିନି, ମୁଁ କହିଲି ମରିବେ କେମିତି, ଲୁହାକଣ୍ଟା ଭର୍ତ୍ତି କରିଦେବା, ଲୁହାକଣ୍ଟା ଫାଟିବ ମାନେ ଛିଟିକିବ, ଲୁହାକଣ୍ଟା ଗଳିଯିବ ସମସ୍ତଙ୍କ ଦେହରେ, ଏତେ ସ୍ପିଡ଼ରେ ଗଳିବ, କେଉଁଠି ଗଳିବ ଠିକଣା ନାହିଁ। ଲୁହାକଣ୍ଟା ସେଠାରୁ ଆଉ ବେଟର କ'ଣ ହେବ? କାଚ ଭଙ୍ଗା, କାଚ ଗିଲାସ ଭଙ୍ଗା, ବୋତଲ ଭଙ୍ଗା, ବିୟର ବୋତଲ ଭଙ୍ଗା, ଇଏ ଗୋଟେ ହେଇଗଲା। ଆପଣ କିଛି କରିବେନି, ମୁଁ ବି ନୁହେଁ। ଆପଣଙ୍କ ମାର୍କେଟରେ ଡେଲି ବୋମା ମିଳୁଛି ଜାଣିଛନ୍ତି ନା ନାହିଁ? କେଉଁଟା ବିୟର ବୋଟଲ ଗୁଡ଼ା ଯେଉଁ ମିଳୁନି, ବିୟର ଯେଉଁ ପିଉଛନ୍ତି, କିଛି ଫିଙ୍ଗିବା ଏଗୁଡ଼ା ବନ୍ଧାବୁନ୍ଦି ଦରକାର ନାହିଁ।
ହଲେଇ ଦେବ ଫିଙ୍ଗି ଦେବ ତାକୁ ଯେ ତେର ଜଣ ନ ମରିଯାଇଛନ୍ତି ମୋତେ କହିବ ମୁଁ ସେଟା ଶିଖି ନାହିଁ ତାକୁ କେମିତି ସରକାର ଲାଇସେନ୍ସ ଦେଉଛ ଏବେ ପିଇବା ଜିନିଷକୁ ତମେ ଯଦି କଚାଡ଼ିବ ସେଥିପାଇଁ ସରକାର ଦେଇ ମୁଁ ମନୋରଞ୍ଜନ ବୁମା ତିଆରି କରୁଛି ଜାନିଯାତ୍ରାରେ ଫୁଟେ ମନୋରଞ୍ଜନ ନୁହେଁ ଆପଣ ତା ଭିତରେ ଗୋଟେ ପେଟ୍ରୋଲ ବୋମା କରୁଛନ୍ତି ଯୋଉଥିରେ ଜଳି ଯାଉଛନ୍ତି ଲୋକ ଜିଅନ୍ତା ପୋଡି ଯାଉଛନ୍ତି ଲୋକଙ୍କ ଭିତରକୁ ଫିଙ୍ଗିନେ ପଡ଼ି ଏଇ ଯୋଉ ଆପଣ ଯୋଉ ସେଟା କଣ କହୁଛନ୍ତି ପରଫ୍ୟୁମ୍ ସ୍ପ୍ରେ କାଖରେ ଯୋଉ ମାରୁଛନ୍ତି ଡିଓଡ୍ରାଣ୍ଟ ତାକୁ ଥରେ ନିଆଁକୁ ଫିଙ୍ଗି ଦେବେ ଚଉଦ ଜଣ ଲୋକ ଯଦି ନ ମରିଯାଇଛନ୍ତି ମତେ କହିବେ ଯେତିକି ଥିବେ ଘେରାର ସବୁ ମରିଯିବେ ତା ମାନେ କଣ ସରକାର ସେଟା ବୋମା ତିଆରି କରିଛି ଆରେ କୋଉ ଜିନିଷକୁ କେମିତି ବ୍ୟବହାର କରିବା କଥା କରିବ ନା ଆପଣ ବୋମା ତିଆରି କରୁଛନ୍ତି ଆଚ୍ଛା ରଘୁନାଥ ବାବୁ ଗୋଟାଏ ପ୍ରଶ୍ନର ଉତ୍ତର ଦେବେ ଆପଣଙ୍କର ମାସିକ ରୋଜଗାର କେତେ କିମ୍ବା ବାର୍ଷିକ ଆପଣ କେତେ ଟଙ୍କା ରୋଜଗାର କରନ୍ତି ଏଇ ବୋମା ବିକି ସେମିତି କହିହବନି ଠିକଣା ଦେଇ ଠିକଠାକ୍ କହିହବ ନାହିଁ ତଥାପି ଏଇ ବେପାର ଟୁପାର ଟାଇମ୍ରେ ଯେତେବେଳେ ଆମର ଅଫ୍ ସମସ୍ତଙ୍କ ସବୁ ବେପାର ଗୋଟେ ଅଫ୍ ଟାଇମ୍ ଅଛି ଅଫ୍ ସିଜିନ୍ ଗୋଟେ ଅଛି ଏଇ ଇଲେକ୍ସନ୍ ଫିଲେକ୍ସନ୍ ଟାଇମ୍ରେ ଟିକେ ଭଲ ହେଇଯାଏ ତଥାପି ଆପାତତ ବାର୍ଷିକ କେତେ ଲକ୍ଷ ଟଙ୍କା ଏହି 15-17 ଲକ୍ଷ ହେଇଯାଉଛି ଇଲେକ୍ସନ୍ ଟାଇମ୍ ଫିଲେକ୍ସନ୍ ଟାଇମ୍ ଏଇ ଅର୍ଡ଼ର ହେଇଯାଉଛି ତାପରେ ଆମର ବହୁତ ଆଡ଼ୁ ମୋତେ ପୁରୀରୁ ବହୁତ ଅର୍ଡ଼ର ଆସେ ସାତପଡ଼ା ଗମ୍ଭାରି ଫମ୍ବାରି ଏରିଆରୁ ବହୁତ ଅର୍ଡ଼ର ଆସୁଛି ସେଇଗୁଡ଼ା ଅର୍ଡ଼ର ଆସିଲେ ଟିକେ ଅଧିକା ମିଳେ ଆଉ ବେଳେବେଳେ ନାହିଁ ଆଉ ଗୋଟେ ଗୋଟେ ଜାଗା ବାକିରେ ହିଁ ବହୁତ ପଡ଼ିଯାଉଛି ଏବେ ଗୋଟେ ପିପିଲିରେ ଗୋଟେ ଟୋକା ନେଇକି ଯାଇଥିଲା ଫୁଟେଇଲା କ'ଣ ଫୁଟିଲା ନାହିଁ ଆଉ ଯେଉଁ ଫୁଟିଲା ନାହିଁ ବୋଲି ସେ ଲୋକ ତାକୁ ପିଟିକି ମାରିଦେଲେ ତେଣୁ ମୋତେ ଗୋଟେ ପେନାଲ୍ଟି ପୁଣି ଦେବାକୁ ପଡ଼ିଲା ତାଙ୍କ ଫ୍ୟାମିଲି ମେମ୍ବରକୁ ଏସବୁ ଚାଲିଛି ବେପାର ତୁପାର ତ ଆଉ ଲାଭ କ୍ଷତି ତ ଲାଗିକି ରହିବ ନା କ'ଣ କହୁନାହାନ୍ତି ମାନ୍ୟବର ବିଚାରପତିଙ୍କ ସାମ୍ନାରେ ମୁଁ ଗୋଟେ ରିପୋର୍ଟ ଥୋଇବାକୁ ଚାହିଁବି ଯେ ଏକ ରିପୋର୍ଟ ଅନୁଯାୟୀ ଛୋଟ ବଡ଼ ସହରରେ ଛୋଟ ବ୍ୟବସାୟ କରୁଥିବା କିଛି ବ୍ୟବସାୟୀ ଯେମିତିକି ପାନ ଦୋକାନୀ ଜଳଖିଆ ଦୋକାନୀ ଷ୍ଟେସନାରୀ ଦୋକାନୀ ଏମିତିକି ରାସ୍ତା କଡ଼ରେ ଗୁପଚୁପ୍ ଆଉ ଚାଟ୍ ବିକୁଥିବା ଦୋକାନୀ ଏମାନଙ୍କର ବାର୍ଷିକ ରୋଜଗାର ହେଲା 4 ଲକ୍ଷରୁ 15 ଲକ୍ଷ ପର୍ଯ୍ୟନ୍ତ ଏତେ ସେଗୁଡ଼ା କରୁଛନ୍ତି ତେବେ ଏ ବ୍ୟବସାୟରେ ଯଦି ସେମାନେ ପରିଶ୍ରମ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରୁଛନ୍ତି ଆପଣ ଇଏ ମଣିଷ ମାରିବା ବ୍ୟବସାୟଟାକୁ କାହିଁ ଧରିଛନ୍ତି ଏତେ ବହୁତ ପରିଶ୍ରମ ଚାଟ୍ ଫାଟ ବାଲା ଯେଉଁ କହୁଛନ୍ତି ଆପଣ ମାନେ ତାକୁ ଘରେ ଆଣ ସୁଜି ଅଟା ଆଣିକି ତାକୁ ଛାଣେ ଗୁପଚୁପ୍ ତିଆରି କର ଆଳୁ ତିଆରି କର ଆଳୁ ଚକଟା ତିଆରି କର ପିଆଜ କାଟେ ନକା ଦଳ ଜଣ ଜଣକ ଆଠଣା ଟଙ୍କାଟେ କରିକି ପଇସା ନା ମୁଁ କାହିଁ ମୁଁ ପୁରା ଗୋଟେ ଗୁପଚୁପ୍ କରିକି ଯେତିକି ସମୟ ମୁଁ ସେତିକି ସମୟରେ ବୋମା ବିନ୍ଦିମି 4 ଲକ୍ଷ କିନ୍ତୁ କାହାର କ୍ଷତି ନ କରି ଶାନ୍ତିରେ ଜୀବନଯାପନ କରିବା ଏବଂ ରୋଜଗାର କରିବା ଏଇଟା କ'ଣ ଭଲ କଥା ନୁହଁ ଭଲ କଥା ଯେ ମୁଁ ପାରୁନାହିଁ ଆଉ କ'ଣ ଖରାପ କାମ କରୁନାହିଁ ସାର୍ କାହିଁକି ମୋତେ ରାଗୁଛନ୍ତି ଖରାପ କାମ କରୁନାହାନ୍ତି ମଣିଷ ମାରିବା ଏଇଠି କୋଉ ଜିନିଷଟା ମଣିଷକୁ ବଞ୍ଚଉଛି ମୋତେ କହିବି ମାନେ କୋଉ ଜିନିଷଟାରେ ମଣିଷ ଟୋଟାଲି କ୍ଷତି ହଉନାହିଁ ଠାକୁରଙ୍କ ପାଖରେ ଯୋଉ ଧୂପ ଦେଉଛନ୍ତି ସେ ଧୂପ ପରା ଚାଳରେ ଗେଣିଦେନ ଚାଳ ଘରଣିଆ ନେଇଯିବ ଯୋଉ ଫୁଲ ଦେଉଛନ୍ତି ସେ ଫୁଲକୁ ଜୋରିକି ଶୁଙ୍ଗି ଦେଲେ ପରେ ତା ଭିତରେ ପୋକ ଥିବେ ନା କୁକୁର ଯିବେ ରୋଗ ଆଜମା ଫାଜମା ଫୁସ ଫୁସ କଣା ହେଇଯିବ ମରିଯିବେ ସବୁ କଥାରେ ସିଗାରେଟ୍ ମଦ ଯୋଉ ସରକାର ଲାଇସେନ୍ସ ଦେଇକି ବିକୁଛ ତମେ ସରକାର ଟି ତମେ ତ ସରକାର ଆଉ ସରକାର କିଏ ତମେ ଯେଉଁ ମଦ ପିଇକି କୋଉ ଲୋକଟି ଉନ୍ନତି କଲା ମଦ ପିଇନେ ପରା ମରିବ ସିଗାରେଟ୍ ଟାଣିନେ ପରା କଳା ପିତା ହେଇଯାଉଛି କଲିଜା ତମେ ତାକୁ ଲାଇସେନ୍ସ ଦେଇ ବିକୁଛ ମଣିଷକୁ ମାରୁଛ ଲାଇସେନ୍ସ ନିଆ ମରା ସେଟା ସେ ମରାଟା ଲାଇସେନ୍ସ ନିଆ ମରା ବନ୍ଧୁକ ବିକୁଛ ଏକା ପଠିଛ ମାନେ ଗ୍ରେନେଡ୍ ବନ୍ଧୁକ ଶତ୍ରୁମାନଙ୍କୁ ଦଉଛ ସୈନ୍ୟମାନଙ୍କୁ ଦଉଛ ନିଅ ମାର ଲାଇସେନ୍ସ ନିଆ ମରା ସେଟା ମୁଁ ଲାଇସେନ୍ସ ନଉନି ମାରୁଛି ଅସୁବିଧା କ'ଣ ହେଲା ତମର ଦେଖନ୍ତୁ ଆପଣ ଅବାନ୍ତର ଯୁକ୍ତି କରୁଛନ୍ତି ଆପଣ ବୋମା ତିଆରି ଅବାନ୍ତର ସିଗାରେଟ୍ ନେଇକି ଲାଇସେନ୍ସ ଦଉଛ ସିଗାରେଟ୍ ଆଣି କୋଉ ତା ଜୀବନ 20 ବର୍ଷ ବଢିଯାଇଛି ଆଉ ମାରୁଛ ତମେ ଲାଇସେନ୍ସ ନେଇକି ମାରୁଛ ମୁଁ ନହେଲେ ଠିକ୍ ଅଛି ଆପଣ ଯୁକ୍ତି କରୁଛନ୍ତି ମୁଁ ଆପଣଙ୍କ ଯୁକ୍ତିକୁ ଅଦ୍ଭୁତ କହୁନି ଆପଣଙ୍କ ତରଫରୁ ଆପଣ ଠିକ୍ କରୁଛନ୍ତି କିନ୍ତୁ ଗୋଟାଏ ମଣିଷ ପଣିଆରେ ମୋତେ ଗୋଟାଏ ଅଦାଲତ ଭିତରେ ଉତ୍ତର ଦେବେ ଯଦି ଆପଣଙ୍କ ପରିବାର ଭିତରେ କିଛି କନ୍ଦଳ ହେଇ ଆପଣଙ୍କ ପରିବାର ଆପଣଙ୍କର ଗାଁରେ କିଛି କନ୍ଦଳ ହେଇ ସେଇ ବୋମାରେ ଆପଣଙ୍କ ସ୍ତ୍ରୀ ପିଲା ଛୁଆ ଏବଂ ଆପଣଙ୍କ ସମସ୍ତ ବନ୍ଧୁବାନ୍ଧବଙ୍କ ଶବ ସେଇ ବୋମାରେ ଫୁଟି ଆପଣଙ୍କ ସାମ୍ନାରେ ପଡ଼ିଯିବ ତାପରେ ବି କ'ଣ ଆପଣ ବୋମା ଭିଡ଼ି ପାରିବେ ପଇସା ଥିଲେ ସ୍ତ୍ରୀ ମିଳିଯିବ ପଇସା ଯଦି ଆପଣ 4 ଲକ୍ଷ ଟଙ୍କା ମୁଁ ଯଦି ଏଇଖିନା ଏଇଠି ନଟ ନଟ କରିବି ମୋ ପାଖରେ 30ଟା ଖଣ୍ଡେ ସ୍ତ୍ରୀ ଆସିକି ନଟ ନଟ ହେବେ ଆମକୁ ବାହା ବୋଲି କହିବେ ଆଉ ସ୍ତ୍ରୀ ମିଳିଲା ମାନେ ଗୋଟେ ସ୍ତ୍ରୀ ପିଛା 4ଟା ନିଘା ଛୁଆ ହିସାବ କରିଦେନେ 30ଟା 120 ଛୁଆ ହେଇଗଲେ ମୋର ସବୁ ତ ମିଳୁଛି ପଇସା ଦେନେ ମୁଁ ଜାଣିଛି ତେଣୁ ମୁଁ ବୋମା ବାନ୍ଧିବି ସ୍ତ୍ରୀ ମରିଯାଉ ମୋ ବାପ ମରିଯାଉ ମାଆ ମରିଯାଉ ଛୁଆ ମରିଯାଉ ମୋ ସାନ ପୁଅଟା ରୋଜା ସିଏ ଥରେ ଘରେ ବାନ୍ଧୁଥିଲା ବୋମା ମୋ ପାଖରୁ ମୁଁ ମୋର ବାଦ ଫାଦ ନେଇ ମୁଁ ତା ସିଷ୍ଟମରେ କରୁଛି ନା ସିଏ ତାକୁ ବାନ୍ଧି ଦେଇକି କଚାଡ଼ୁଥିଲା ଫାଟୁଛି ନା ନାହିଁ ଫାଟିଗଲା ଟୋଟାଲି ତା ଅଣ୍ଟାରୁ ତଳକୁ ସିଷ୍ଟମ କାମ କରୁନି ଘରେ ପଡ଼ିଛି ମୁଁ କ'ଣ ଦୁଃଖ କଲି କାହିଁ କରିବି ମାନେ ଆପଣ ଦୁଃଖ ବି କଲେନି ନା ମୁଁ ଏଇଥିପାଇଁ ସୁଖରେ ଅଛି ଯେ ଅଣ୍ଟାରୁ ଉପରକୁ ମାନେ ହାତ ଅଛି ମାନେ ସେ ବାନ୍ଧିପାରିବ
মানে বড় অদ্ভুত কথা কৌছেন আপন আপনক স্ত্রী আপনক পিলা যাহাক পাই আপন রোজগার করছেন তাঙ্ক ভলমন্দ আপন দেখিবে সেমানে চালি গলে বি আপনকর কোনসি পরবাই নাই আপন কেবল টঙ্কা দরকার তাহলে আপন প্রথমে যে কথা কইলে রঘুয়া বাবু আপন প্রথমে যে কথা কইলে যে বাপাঙ্ক অন্টা বাঙ্কি যাইতিলা সেতি পাই মু কিছি করি বলি কই গোটে বাটরে গলি সে বাটটা ও বাট না না মো বাপটা কেড়ে মূর্খ বর্ষ যাক নাগি কি 700 টাকা 800 টাকা 7000 3000 6000 পাউচি থরে বাঁধি দেলা কু 4 লক্ষ মো বাপটি মূর্খ বলি মু কইলি মূর্খ নুহে আপনক বাপা বাণ করি কেতে লোকক মনরে আনন্দ দেইচন্তি কিন্তু আপন লোকক ক্ষতি করচন্তি মু বি বহুত এবং আপনক আপনক পরিবার প্রতি আপনক বি শ্রদ্ধা নাই আপন গটে কুশিত মস্তিষ্কর লোক মু মাননীয় বিচারপতি কো অনুরোধ করিবি একু বহুত শক্ত দণ্ড দিয়া যাউ দিও শ্রীযুক্ত রঘুনাথ বেহেরা শ্রীযুক্ত লগা হচ্ছে আপনার সম্মান দিয়া না দিও আপন বি আপনক সম্মান দেখি জি আদালত ভিতর আপন অভদ্রামী এবং অসৌজন্য আচরণ প্রদর্শন করছেন কাগজ আছে টিকে দাও কাগজ টিকে বোমা তৈরি ভলি গোটে নিচ ঘৃণ্য জঘন্য কার্যকরী প্রচুর অর্থ উপার্জন করছেন সেইথিপে নিজের হিতাহিত জ্ঞান আপনার ভুলে যাইছেন সমস্ত সাক্ষ্য প্রমাণ আডভোকেট যুক্তি শুনে সারা পরে আদালত অনুভব করছেন যে শ্রী বেহেরা কঠিন শাস্তি পাইবা যোগ্য এইসব ব্যক্তি মানে হচ্ছেন সামাজিক কলঙ্ক তেমন সমস্ত অপরাধ পে আপনার তরঙ্গ আদালত 10,000 টাকা অর্থদণ্ডে দণ্ডিত করুছে এবং আদালত ভিতরে অভদ্রামী আচরণ করিবার আউ 3,000 টাকা মধ্যে জরিমানা করুছে তেমন 13,000 টাকা আপনার 7 দিন ভিতরে দাখল করিবে এসব অনর্থ পাই শ্রী বেহেরা যেতিকি দায়ী তাঙ্কঠার অধিক দায়ী যেমানে এই বোমাকু নেই হিংসাকাণ্ড ভেয়াউছন্তি বা হিংসাকাণ্ড সৃষ্টি করুছন্তি তেমন সমস্ত সজাগ নহেলে নিশ্চিত এই সমাজ দিনে নষ্ট হয়ে যাব এবং সামাজিক বিশৃঙ্খলা ঘটিব জনজীবন ধ্বংস হব তেমন সরকার পরামর্শ দেওয়া যাচ্ছি এভাবে লোককে কঠিনর কঠিন দণ্ড দিয়ে এই কার্য নিবৃত্ত করা এই পরামর্শ সহ তরঙ্গ আদালতর কার্যক্রম আজ এই রক্ষা গলা বহুত রঙ দেখছ তুমি টোটালি সমস্ত উড়ব এইটা যে বাঁধিছি বর্তমানে এইটি কে রইবনি হ্যাঁ দেখ আপনার মানে এইটা ইমিতি ধরবি সারু ফিঙ্গিবি